ମାଡ଼ି ଆସୁଛି ପୁଣି ଥରେ ବାତ୍ୟା। ଚଳିତ ବର୍ଷର ପ୍ରଥମ ବାତ୍ୟା ତୌକ୍ତେ। ତେବେ ପ୍ରଥମ ବାତ୍ୟା ଯାହା ଆଗାମୀ କିଛି ଦିନ ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଆସନ୍ତା 16 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଏକ ବାତ୍ୟା ରୂପ ନେବା ସମ୍ଭାବନା ମଧ୍ୟ ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ବା ବୁଲେଟିନ୍ ଜାରି କରାଯାଇଛି। ତେବେ କ'ଣ ରହିଛି ସବୁ ବୁଲେଟିନ୍ ଆମେ ଆପଣଙ୍କୁ କହିବୁ, ତେଣୁକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ସେହିପରି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ ମଧ୍ୟ ଏହି ବାତ୍ୟା ସୃଷ୍ଟି ହେଉଥିବା ସ୍ପଷ୍ଟ କରିଛି। ଯଦି ଏହି ବାତ୍ୟା ସୃଷ୍ଟି ହୁଏ ତେବେ ତାହାର ନାମ ରଖାଯିବ ତୌକ୍ତେ। ତେବେ ମିଆଁମାର ପକ୍ଷରୁ ଏହି ନାମକରଣ କରାଯାଇଛି। ଆରବ ସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ଲକ୍ଷଦ୍ୱୀପ, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ଆଦି ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ ଓ ତାହାର 16 ତାରିଖ ପର୍ଯ୍ୟନ୍ତ ତାହା ଜାରି ରହିବ। ଏହି ବାତ୍ୟା ପ୍ରଭାବରେ କୁମ୍ରିନ୍ ଉପକୂଳ ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ ଓ ପ୍ରାୟ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମ୍ପୂର୍ଣ୍ଣ ବିବରଣୀ ଚାଲନ୍ତୁ ଠିକ୍ସେ ଜାଣିନେବା। ଆପଣମାନେ ଏଠି ଦେଖିପାରୁଥିବେ ଯେଉଁ ବୁଲେଟିନ୍ ଆସିଛି ଆମେ ଆପଣଙ୍କୁ ଦେଖାଉଛୁ, ତେବେ ଏଠି ଦେଖନ୍ତୁ ଦେଖାଯାଇଛି 24 ଘଣ୍ଟା ମଧ୍ୟରେ କୌଣସି ସମ୍ଭାବନା ନାହିଁ, କିନ୍ତୁ ତାପରେ ପରେ ଯେତେବେଳେ 48 ଘଣ୍ଟା ମଧ୍ୟରେ ମଧ୍ୟ କିଛି ବି ସମ୍ଭାବନା ନାହିଁ। ତାପରେ ଯେତେବେଳେ 48ରୁ 72 ଘଣ୍ଟା ମଧ୍ୟରେ ଦେଖାଯାଇଛି ଲୋ ପ୍ରେସର ଏରିଆ ସୃଷ୍ଟି ହେବ ଏବଂ ଧୀରେ ଧୀରେ ମୋଡରେଟ୍ ଏବଂ ହାଇ ମଧ୍ୟ ଯିବ ଏବଂ ତାହା 16 ତାରିଖ ବେଳକୁ ଏହା ଏକ ବାତ୍ୟାରେ ପରିଣତ ହୋଇସାରିଥିବ। ତେବେ ଆଗକୁ କ'ଣ ଅପଡ଼େଟ୍ ରହିବ ଏହା ପୁଣି ଥରେ ଆମେ ସୂଚାଇ ଦେଉଛୁ ଯେ ଏହା ଆରବ ସାଗର ହେବାକୁ ଯାଉଛି। ଆରବ ସାଗର ଏକ ପ୍ରଥମ ବାତ୍ୟା, ଯାହା ଦେଶରେ ପ୍ରଥମ ବାତ୍ୟା ଆସିବାକୁ ଯାଉଛି, କିନ୍ତୁ ତାହା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, କ'ଣ ରହିବ, ତା ଡିଟେଲ୍ସ ଆମେ ଆପଣଙ୍କୁ ଆଗକୁ ଜଣାଇବୁ। ତେବେ ଆଜି ପାଇଁ ଏତିକି ରହୁଛୁ, ନମସ୍କାର।